ଗୋଟିଏ ମାତ୍ର ନଳକୂପ, ଆଉ ନଳକୂପ ଆଗରେ ଲମ୍ବା ଲାଇନ, ଜଣେ କି ଦୁଇ ଜଣ ନୁହେଁ। ଧାଡ଼ିରେ ଗରା ବାଲ୍ଟି ଧରି ଛିଡ଼ା ହୋଇଛନ୍ତି ମହିଳା ଓ ଯୁବତୀ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବିନୋବା ଭାବେ ନଗର ଗାଁର। ପାଣି ଟିକେ ପାଇଁ ଖରାରେ ସଂଘର୍ଷ ଚାଲିଛି, ହାତରେ ଗରା ଓ ବାଲ୍ଟି ଧରି ମାଇଲ ମାଇଲ ଦୂର ଚାଲିବାକୁ ପଡ଼ୁଛି ଗ୍ରାମବାସୀଙ୍କୁ। ଗାଁରେ ଥିବା ପାଖାପାଖି ସମସ୍ତ ଟ୍ୟୁବୱେଲ ଦୀର୍ଘ ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। କଳଙ୍କି ଲାଗି ଟ୍ୟୁବୱେଲଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଫଳରେ 2 କିଲୋମିଟର ଚାଲି ଚାଲି ଗାଁରେ ଥିବା ସ୍କୁଲ ନିକଟକୁ ପାଣି ଆଣିବାକୁ ଯିବାକୁ ପଡ଼ୁଛି। ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡ଼ୁଛି, ହେଲେ ସେ ଟ୍ୟୁବୱେଲ ବି ସମାନ ଅବସ୍ଥା। ଗୋଟିଏ ବାଲ୍ଟି ପାଣି ନେବାକୁ ହେଲେ ଅଧଘଣ୍ଟାଏ ଟ୍ୟୁବୱେଲକୁ ମାରିବାକୁ ପଡ଼ିଥାଏ, ସେ ପୁଣି ଆଇରନ୍ ଗୁଣ୍ଡ ସହ ଲୁଣିଆ ପାଣି। ଅସୁବିଧା ସାର୍ ଆମର ପ୍ରବଳ, ଆମର ଏଇ ଗାଁରେ 2000 ପରିବାର ଲୋକ ଅଛନ୍ତି, ହେଲେ ଏଠୁ 2-3 କିଲୋମିଟର ଦୂରରେ ଆଉ ଗୋଟେ ଟ୍ୟୁବୱେଲ ଅଛି, ହେଲେ ଏ ଗାଁରେ ଯେଉଁ ଏଇ ଟ୍ୟୁବୱେଲଟାରେ ଯେତିକି ପାଣି ବାହାରୁଛି ଆମର ବହୁତ କଷ୍ଟ ହେଉଛି। ଟିକେ ଟିକେ ଲୁଣି ପାଣି ବାହାରୁଛି, ଆଉ ଯେଉଁ ଗୁଣ୍ଡ ବାହାରୁଛି ସେ ପାଣି ପିଇ ହେବନି, ତାକୁ ଛାକିକି ଗରମ କରିକି ପିଇଲେ ଯାଇକି ଆମେ ପିଇ ପାରୁଛୁ, ନହେଲେ ପିଇ ହେବନି। ଆଉ ଏଥିପାଇଁ ଆମକୁ ବହୁତ କଷ୍ଟ ହେଉଛି। ଏଠି ସାର୍ ଦେଖନ୍ତୁ କେତେ ଲୋକ ଧାଡ଼ିରେ ଠିଆ ହେଇଛନ୍ତି ପାଣି ନେବା ପାଇଁ, ବହୁତ ଘଣ୍ଟେ ଘଣ୍ଟେ ଛିଡ଼ା ହେବାକୁ ପଡ଼ୁଛି। ଆଉ ଯଦି ଆମର ଏତେ ଲୋକ ଅଛି ଗାଁରେ ଭଲମନ୍ଦ, ତାଙ୍କୁ ଯେତେ କହିଲେ ବି ସେ ଶୁଣୁନାହାନ୍ତି। ନା ସେ 2-3 କିଲୋମିଟର ଆଗରୁ ଗୋଟେ ଅଛି, ଆଉ ଇଏ ଗୋଟେ ଅଛି, ତ ପାଣି ଟିକେ ଟିକେ ପଡ଼ୁଛି, ଲୁଣିଆ ପାଣି ଖାଇ ହେଉନି, ଆଉ କ'ଣ କରିବି, ସେମିତି ଖାଉଛି, ଏତେ ଲୋକ କହିନେ ବି ସେଇ କେହି କଥା ଶୁଣୁନାହାନ୍ତି ସେ କଥା। ହଁ 3 ବର୍ଷ ଖଣ୍ଡେ ହେଇଯିବ। ହଁ ଜଣା ହେଇଛି, ସିଏ ଗାଁ ବାଲା ସେମିତି ମୁଖ୍ୟ ମୁଖ୍ୟ ଲୋକ କହିଛନ୍ତି, ମାନେ କିଏ ଅଗସ୍ତ ଶୁଣୁନାହାନ୍ତି। ଆଉ ଗାଁର ପାଖାପାଖି 400 ପରିବାରର 2000 ଲୋକ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି। ସରକାରୀ ଭାବେ ଏହି ଗାଁରେ 10 ଟ୍ୟୁବୱେଲ ବସା ହେଇଥିବା ବେଳେ ବର୍ତ୍ତମାନ 2 ଟ୍ୟୁବୱେଲରୁ ପାଣି ବାହାରୁଛି, ଆଉ ସବୁ ଅଚଳ ହୋଇ ବନ୍ଦ ହୋଇ ପଡ଼ିଛି। ପାଣି ସମସ୍ୟା ନେଇ ସ୍ଥାନୀୟ ବିଭାଗୀୟ କର୍ତ୍ତୃପକ୍ଷଠାରୁ ଆରମ୍ଭ କରି ସରପଞ୍ଚକୁ ଗୁହାରି କରିଛନ୍ତି ଗ୍ରାମବାସୀ, ହେଲେ କେହି ସେମାନଙ୍କ ଦୁଃଖ ଶୁଣୁନଥିବା କହିଛନ୍ତି। ସେପଟେ ଏ ସମ୍ପର୍କରେ ଆମେ ବାସୁଦେବପୁର ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପାଖରେ ଟାଙ୍କି ଆମର ହେଇଛି, କିନ୍ତୁ ପାଖ ଦେଖେଇଲା ଆଜ୍ଞା, ହଁ ପାଇପ୍ ସେମିତି ବିଛା ହେଇଛି, ସେମାନେ ପାଇପ୍ ଯେଉଁ ପକା ଇଏ କରିକି ଉଞ୍ଚା କରିକି ଦେଇଥିଲେ ସେଇଟା ବି ପୁରା ତା ଇଏରୁ ଖୋଲି ଦେଇକି ଆମେ ପାଇପ୍ ତଳେ ପକେଇ ଦେଇକି ଦେଖିଛୁ, ପାଣି ଆସୁନାହିଁ। ସେ କାମରେ ଲାଗିବା ପାଇଁ ତ ସରକାର କରିଛନ୍ତି, କିନ୍ତୁ କାମରେ ଲାଗୁଛି କାହିଁ, କାମରେ ତ ଲାଗୁନାହିଁ। ସେ ହଁ ପାଣି ଟାଙ୍କିରେ ସେମାନେ କ'ଣ ଦେଖେଇଲା ପାଇଁ କରୁଛନ୍ତି କି କ'ଣ ଆମେ ଜାଣିପାରୁନୁ। ସେଇଟା ସରପଞ୍ଚଠୁ ଆରମ୍ଭ କରିକି ଉପର ପ୍ରଶାସନ ପର୍ଯ୍ୟନ୍ତ ଜଣାଇଲୁ, ବିଡ଼ିଓ ପର୍ଯ୍ୟନ୍ତ, ତଥାପି କେହି ଶୁଣୁନାହାନ୍ତି କଥା। ଟିଓଲ 2-3 ଖଣ୍ଡେ ଆମ ଗାଁରେ ହେଲେ ଆମେ ଉପକୃତ ହେବୁ। କ'ଣ ଯେଉଁ ଜାଗାଟାକୁ ସେଠି 2 ନଳକୂପ ଥାଇପାରେ, ଏବଂ ସେ ଜାଗାଟା ନିର୍ଦ୍ଦିଷ୍ଟ ଭାବେ କହିଲେ ମୁଁ କାଲି ମୋ ଷ୍ଟାଫ୍ ମାନଙ୍କୁ ପଠେଇଦେବି, ଯେମିତି ସେ ତାକୁ ରିପେୟାର କରିଦେବେ। ପାଣି ଯେଉଁ ଟ୍ୟାଙ୍କ ବସିଛି, ପାଣି ଟ୍ୟାଙ୍କରୁ ପାଣି ଦିଆଯାଏ, ଆଉ ସେଠି ଯେହେତୁ ରୁରାଲ ଏରିଆ, ଇଲେକ୍ଟ୍ରିକାଲ ପ୍ରୋବ୍ଲେମ ହେତୁ ବେଳେବେଳେ ବନ୍ଦ ରହେ, କିନ୍ତୁ ହ୍ୟାଣ୍ଡଓଭର ଦିଆଯାଇଛି। ହଁ ଦିଆଯାଇଛି ସେଠି ଜଣେ ସରପଞ୍ଚଙ୍କ ଦ୍ୱାରା ନିଯୁକ୍ତ ଟେମ୍ପୋରାରି ଜଣେ ଲୋକ ରହିଛି, ସେ ପାଣି ଚାଲେ। ଠିକ୍ ଅଛି, ମୁଁ ସେଇଟା କାଲି ବୁଝିଦେଉଛି ଏବଂ ସେଥିପ୍ରତି ଦୃଷ୍ଟି ଦେଇଦେବି। ରାଜ୍ୟର ଅନେକ ଅଞ୍ଚଳରୁ ସାମ୍ନାକୁ ଆସୁଛି ଜଳ କଷ୍ଟର ଚିତ୍ର। ବଢ଼ୁଥିବା ଖରା ସାଙ୍ଗକୁ କେବେ ଦୂର ହେବ ପାନୀୟ ଜଳ ସମସ୍ୟା, କେବେ ସମସ୍ୟା ପଡ଼ିବ ପ୍ରଶାସନର ନଜରରେ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।